ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ଛୋଟ ମିନି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ସକାଳୁ ରୋଷେଇ ଘରୁ ଷ୍ଟାର୍ଟ ବ୍ଲଗ୍, କାରଣ ମୋ ପୁଅର ଟିଫିନ୍ ତିଆରି କରୁଛି। ଆଉ ତାର ଆଜି ବହୁତ ଇଚ୍ଛା ଥିଲା କି ମମ୍ମି, ଆଜି ପୁରୀ ଆଉ ବୁଟ ଆଳୁ ତରକାରୀ ଟିଫିନ୍ରେ ନେବା ପାଇଁକା। ତ ସେଇ ସେ କାଲି ରାତିରୁ ହିଁ ମୋତେ କହିଥିଲା, ତ ସେଥିଲାଗି ମୁଁ ତା ପାଇଁ ଏଠି ତିଆରି କରିନେଉଛି। ଆଉ ସେ ଯେହେତୁ ଛୁଆ ଲୋକ, ତ ସାଧା ମାନେ ଦେଲେ ତ ସେ ଖାଇବନି ନା। ତ ଟିକେ ମସଲା ଦେଇକି ତାକୁ ତରକାରୀ କଲେ ତ ସେ ଟିକେ ଖାଇବ। ସେ ଖାଲି କହିବ କିନ୍ତୁ ଖାଇକି ଆସିବନି, ଟିଫିନ୍ ସବୁବେଳେ ଫୋପଡ଼ା ହବ। ତ ଏଠି ମୁଁ ତା ପାଇଁ ଟିକେ ଅଳ୍ପ ମସଲା ନେଇକି ତା ପାଇଁ ଏଠି ବୁଟ ଆଳୁ ତରକାରୀ କରି ନେଇଛି। ଏଠି ମୁଁ ପୁରୀ ତିନିଟା ବାସ୍ ତିନି ପିସ୍ ପୁରୀ ଦେଇଛି ତାକୁ। ତାକୁ ମୁଁ ଏଠି ଫଏଲ୍ ପେପରରେ ର୍ୟାପିଂ କରିନେଉଛି, କାରଣ ସେ ଖାଇଲା ବେଳକୁ ପୁରୀଟା ବହୁତ ଥଣ୍ଡା ହେଇଯାଇଥିବ। ଆଉ ମାନେ ତାଙ୍କ ରିସେସ୍ ଯେତିକି ଟାଇମ୍ର ହେଉଛି, ପୁରା ଥଣ୍ଡା ହେଇଥିବ, ସେ ଜମା ଖାଏନି। ଏମିତିରେ ବି ଶୀତ ଦିନ ବହୁତ ଟାଣ ହେଇଯିବ। ତ ମୁଁ ସେଥିପାଇଁ ତାକୁ ଯାହା ପରଟା, ରୁଟି ଯେତେବେଳେ ବି ଟିଫିନ୍ ଦିଏ, ତାକୁ ର୍ୟାପିଂ କରିକି ଦିଏ। ଏଠି ବାସ୍ ମୁଁ ଆଳୁ ପକେଇ ଦେଇଛି, ମୋର ଆଉ ମନ ନାହିଁ। ସେ ଜମା ଆଳୁ ଖାଏନି। ତାର ଇଚ୍ଛା ହେଲେ ଖାଏ, ନହେଲେ କେଉଁ ତରକାରୀରେ ପଡ଼ିଲେ ଜମା ଆଳୁ ଖାଏନି। ତ ଏଠି ମୁଁ ତା ଟିଫିନ୍ ବକ୍ସଟା ତିଆରି କରିନେଇଛି। ଏଠି ତା ଟିଫିନ୍ ବକ୍ସ ଆଉ ୱାଟର ବୋଟଲ ଦୁଇଟାକୁ ମୁଁ ରେଡ଼ି କରିନେଇଛି। ଆଉ ତାପରେ ମୁଁ ତାକୁ ୟୁନିଫର୍ମ ଆଉ ୟୁନିଫର୍ମ ପିନ୍ଧି ଦେଇଥିଲି, ସ୍କୁଲର ସ୍ୱେଟର ବଗେରା ସବୁ ପିନ୍ଧି ଦେଇଥିଲା, ପୁରା ରେଡ଼ି। କାରଣ ସଂସାର ଯାକର ଶୀତ ତ ମୋ ପୁଅକୁ। ତାପରେ ତାକୁ ସ୍କୁଲ ଛାଡ଼ିଲା ପରେ ଆମେ ଭାଇ ଭଉଣୀ ଦୁଇ ଜଣ ଯାଇଥିଲୁ ମାର୍କେଟ।